ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏକ କାରଖାନାରେ ଶୁକ୍ରବାର ଦିନ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଏଥିରେ 52 ଜଣଙ୍କର ମୃତ୍ୟୁ ହୋଇଛି ଆଉ ଅଗ୍ନିକାଣ୍ଡରେ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ଏତେ ଭୟାନକ ଥିଲା ଯେ ଶ୍ରମିକ ଜୀବନ ବିକଳରେ ଉପର ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। ଏବେ ବି ଅନେକ ଲୋକ ନିଖୋଜ ଥିବା କୁହାଯାଇଛି। କାରଣ କାରଖାନା ଭିତରେ କେତେଜଣ ଫସି ରହିଛନ୍ତି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବାହାରେ ଶ୍ରମିକ ଓ ତାଙ୍କ ସମ୍ପର୍କୀୟ କହିଛନ୍ତି କାରଖାନା ଭିତରେ ଫସି ରହିଥିବା ଲୋକଙ୍କୁ ବଞ୍ଚାଇବା ବଡ଼ ମୁସ୍କିଲ ହୋଇପଡ଼ିଛି। କାରଣ ଅଗ୍ନିଶମ ବିଭାଗ ପ୍ରବକ୍ତା ଯିଏ ରହିଛନ୍ତି ଦେବାଶିଷ ବର୍ଦ୍ଧନ କହିଛନ୍ତି ଯେ ନିଆଁକୁ ଆୟତ୍ତ କରିବା ପରେ ଖୋଜାଖୋଜି ଓ ଉଦ୍ଧାର କାର୍ଯ୍ୟ କରିବେ। ଏହାପରେ ଆଉ କେତେଜଣ ଆହତ ହୋଇଛନ୍ତି ଏବଂ କେତେଜଣଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ କହିପାରିବେ। କାରଣ ଅଗ୍ନିକାଣ୍ଡରୁ ବଞ୍ଚି ଯାଇଥିବା କାରଖାନା କର୍ମଚାରୀ ମହମ୍ମଦ ସୈଫୁଲ କହିଛନ୍ତି ଯେ ନିଆଁ ଲାଗିଲା ବେଳେ ଭିତରେ ଅନେକ ଲୋକ ଥିଲେ। ଆଉ ଜଣେ କର୍ମଚାରୀ କହିଛନ୍ତି ଯେ ଭୂତଳରେ ନିଆଁ ଲାଗିବାରୁ କାରଖାନାରେ କଳା ଧୂଆଁ କାରଣରୁ ସେ ଆଉ 13 ଜଣ କର୍ମଚାରୀ ଛାତକୁ ଚାଲିଯାଇଥିଲେ। ତୃତୀୟ ମହଲାରେ 2 ପାହାଚରେ ଗେଟ୍ ବନ୍ଦ ଥିଲା। ଆଉ ଜଣେ କହିଛନ୍ତି ଯେ କାରଖାନା ଭିତରେ 48 ଜଣ ଥିଲେ। ଅଗ୍ନିଶମ କର୍ମଚାରୀ ରାଶି ସାହାଯ୍ୟରେ ଅନେକ ଲୋକଙ୍କୁ ତଳକୁ ଓହ୍ଲାଇଛନ୍ତି। କାରଖାନା ବାହାରେ କର୍ମଚାରୀଙ୍କର ସମ୍ପର୍କୀୟ ଭିଡ଼ ମଧ୍ୟ ଜମାଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ ମାନେ ଅଗ୍ନିକାଣ୍ଡ କହିପାରିବା ଯେଉଁଟା ଘଟିଛି ବାଂଲାଦେଶରେ ଏକ କାରଖାନାରେ ଶୁକ୍ରବାର ଦିନ ହିଁ ଭୀଷଣ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ 52 ଜଣଙ୍କର ମୃତ୍ୟୁ ଘଟିଛି ଶ୍ରମିକଙ୍କର। ଜୀବନ ବିକଳରେ ଲୋକ ତଳକୁ ମଧ୍ୟ ଡିଆଁ ମାରି ଦେଇଛନ୍ତି, ବହୁତ ଲୋକ ଆହତ ମଧ୍ୟ ହୋଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଫସିକି ରହିଛନ୍ତି। ବହୁତ ଲୋକ ଆପଣ ଦେଖିପାରୁଥିବେ ପିକ୍ଚରରେ କେତେ ଭୟାନକ ଧୂଆଁ ବାହାରୁଛି, ଯେଉଁଥିରେ କିଛି ବି ଦେଖାଯାଉନାହିଁ, ବଞ୍ଚିବା ମରିବା ବହୁତ କଷ୍ଟ ହୋଇପଡ଼ୁଛି। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।